ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଉପାନ୍ତ ଅଞ୍ଚଳରେ ଆଜି ଆମେ ଆସିକରି ପହଞ୍ଚିଛୁଁ। ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ମୁଁ ମୋ ସହଯୋଗୀକୁ କହିବି, ସେ ପ୍ରଥମେ ଭିଜୁଆଲ ଦେଖାଇବେ କିଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଏଠିକାର ଲୋକମାନେ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଛନ୍ତି ଏବଂ ଅନ୍ୟ ସ୍ଥାନକୁ ଯାଉଛନ୍ତି। କିଏ ବଲାଙ୍ଗୀର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଉଛି ତ ଅନ୍ୟ କିଏ କଲେଜକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଏ ଘଟଣା ଆଜିକାର ନାହିଁ କି କାଲିକା ନାହିଁ, ଦୀର୍ଘ ବର୍ଷ ହେଲା ଏଠି ବ୍ରିଜ୍ ନାହିଁ। ରାଜ୍ୟ ସରକାର ଡିମ୍ଡିମି ପିଟୁଛନ୍ତି, ପ୍ରତ୍ୟେକ ନଦୀରେ ବ୍ରିଜ୍ କରିବେ ଏବଂ ଲୋକମାନେ ସୁବିଧା ସହିତ ଯାତାୟାତ କରିବେ, କିନ୍ତୁ ରାଜ୍ୟ ସରକାରଙ୍କ ଅପାରଗତା ହଉ ବା ଏ ଅଞ୍ଚଳ ପ୍ରତି ତାଙ୍କ ଶୁଭଦୃଷ୍ଟି ପଡ଼ୁନଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ଏ ବ୍ରିଜ୍ରେ ଏ ନଦୀରେ ବ୍ରିଜ୍ ବନିପାରିନାହିଁ, ଯାହାଫଳରେ ବିପଦପୂର୍ଣ୍ଣ ଭାବରେ ଏଠି ଯାତ୍ରୀମାନେ ନଦୀ ସାହାଯ୍ୟରେ ଡଙ୍ଗା ସାହାଯ୍ୟରେ ରାସ୍ତା ପାର ହେଉଛନ୍ତି। ଏବଂ ମୁଁ ମୋର କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି, ସେ ସିଧାସଳଖ ଦୃଶ୍ୟ ଦେଖେଇବେ, ଦେଖନ୍ତୁ କିଭଳି ଭାବରେ ଜଣେ ସ୍କୁଲ ଛାତ୍ରୀ ଆମ ସହିତ ଅଛନ୍ତି, ଗୋଟିଏ ବଡ଼ ମା ଅଛନ୍ତି, ଆଉ ଅନ୍ୟାନ୍ୟ କର୍ମୀ ମଧ୍ୟ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ଏ ରାସ୍ତା ଦେଇକରି ଅନ୍ୟ ପଟକୁ ପାର ହୁଅନ୍ତି। କିଏ ବଲାଙ୍ଗୀର ମେଡ଼ିକାଲକୁ ଯାଆନ୍ତି ତ ଅନ୍ୟ କିଏ ପାଠ ପଢ଼ିବା ପାଇଁ ଯାଆନ୍ତି। ଆମ ସହିତ ଜଣେ କଲେଜ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଭଉଣୀ, ତୁମେ କେତେ ଦିନ ହେଲା ଏଇ ରାସ୍ତା ଦେଇକରି ପଢ଼ି ଯାଉଛ ଆଉ ଡଙ୍ଗା ସାହାଯ୍ୟରେ ଯାଉଛ, କେନେ ତମେ ଯାଉଛ? 2 ବର୍ଷ ହେଲାଣି ଡଙ୍ଗାରେ ଯାଉଛୁ, ଡଙ୍ଗାରେ ଆସୁଛୁ, ଯେଉଁଦିନ ନଦୀ ବଢ଼ିଯାଏ ସେଦିନ ଆମ ପଢ଼ିବା ବନ୍ଦ ହେଇଯାଏ। ତ ଯେତେବେଳେ ନଦୀ ବଢ଼ିଯାଇଛି ତୁମେ କାହିଁ ହେଲା ଏଇ ରାସ୍ତା ନଦୀରେ ଡଙ୍ଗାରେ ପାରୁନି? ଡଙ୍ଗା ଯଦି ଲେଟି ଗଲେ ସେ ଆମେ ଡଙ୍ଗା ଲେଟି ଗଲେ ଆମେ ତ ଖରାପ ହେଇଯିମୁ, ସେଥିପାଇଁ ଡରରେ ଆମେ ଆସୁନୁ। ତ ଯେତେ ଦିନ ପାଣି ଘେରରେ ରହେ, ବେଶୀ ପାଣି ଫୁଲେ, ସେତେ ଦିନ ପର୍ଯ୍ୟନ୍ତ ତମେ କଲେଜକୁ ଯାଉନି? ସେତେ ଦିନ ଯାଏ ଆମେ କଲେଜକୁ ଯାଉନି, ଆମର ପାଠପଢ଼ା ସବୁ ଅସୁବିଧା ହୋଇଯାଏ, ଏକ୍ଜାମରେ ବି ଅସୁବିଧା ହୋଇଯାଏ। ନିହାତି ଭାବେ ଆପଣ ଶୁଣୁଥିବେ, ଜଣେ କଲେଜ ଛାତ୍ରୀଙ୍କ ପ୍ରତିକ୍ରିୟା ମୁଁ ସିଧା ନେଉଥିଲି, ଯିଏକି ବେଶୀ ବନ୍ୟା ହୁଏ, ବନ୍ୟା ପାଣି ଯେତେବେଳେ ଅଧିକା ହୁଏ ସେତେବେଳେ ଏମାନେ ଅନ୍ୟ ସ୍ଥାନକୁ ଯାଇକି କଲେଜରେ ପାଠ ପଢ଼ି ପାରନ୍ତିନି, ଏପରିକି ପରୀକ୍ଷା ଦେବାରୁ ମାନେ ଏମାନେ ବଞ୍ଚିତ ଅଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲାନ ଇ ଆପଣଙ୍କ ଏଇନା ନଦୀରେ ଡଙ୍ଗା ପଡ଼ିଛି ଆଉ କେନ୍ତା ଆପଣ ପାର ହେଉଛନ୍? ଦେଖୁନ୍, ଏଇଟା ଆଜିର ସମସ୍ୟା ନାହିଁ, ସେ ଆଜି ଆମେ ଯେନ୍ ଦିନ ଛୋଟ ଛୋଟ ଅଛୁ ସେତିକି ଦିନ ଡଙ୍ଗା ପାର ହେଉଛୁଁ, କିନ୍ତୁ କଥା ହେଲା ଦେଖୁନ୍, ଇନ ଡଙ୍ଗାକେ ଜିଲ୍ଲା ପ୍ରଶାସନ, ଲୋଇସିଆଁ ବ୍ଲକ ପ୍ରଶାସନ, ରେଙ୍ଗାଲି ଗ୍ରାମ ପଞ୍ଚାୟତ ଜରିଆରେ ଅକ୍ସନ୍ ହେସି, ଅକ୍ସନ୍ ଖର୍ଚ୍ଚ ବି ଡଙ୍ଗାଘାଟବାଲା ଦେସି, କିନ୍ତୁ ଇନ ଗୋଟେ ଦୁର୍ଭାଗ୍ୟ ଆମର, ଇନ ଏତ୍କି ଦିନ ଡଙ୍ଗା ପାର ହେଲେ ବି ଡଙ୍ଗାର ଅକ୍ସନ୍ ଖର୍ଚ୍ଚ ନେଉଥିଲେ ବି ସରକାର, ଲାଇଫ୍ ଜ୍ୟାକେଟ୍ ସୁବିଧା ନାହିଁନ। ଲାଇଫ୍ ଜ୍ୟାକେଟ୍ ଯଦି ଦିଆଯାଏତା 10-12ଟା, ନିଶ୍ଚିତ ଭାବେ ଯେନ୍ ପଢ଼ାପଢ଼ି ଯେନ୍ ପିଲାମାନେ ଯାଉଛନ୍ କିମ୍ବା ବୁଢ଼ାବୁଢ଼ୀ ଯାଉଛନ୍, କି ଛୋଟ ଛୁଆ ଯାଉଛନ୍, ଲାଇଫ୍ ଜ୍ୟାକେଟ୍ ଯଦି ପାଇଲେ ନିଶ୍ଚିତ ଭାବେ ଅଧିକା ପାରିଲେ ବି ଆମେ ଡଙ୍ଗା ପାର ହେଇଥୁ। ଏଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛେ, ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛେ, ଲାଇଫ୍ ଜ୍ୟାକେଟ୍ ସୁବିଧା ବ୍ୟବସ୍ଥା କରାଯାଉ ଅତିଶୀଘ୍ର। ଲାଇଫ୍ ଜ୍ୟାକେଟ୍ ହେଲେ ଲୋକ ଡରନ୍ ନାହିଁ କିମ୍ବା କୌଣସି ପ୍ରକାର କ୍ଷତିଗ୍ରସ୍ତ ନେଉନ୍ କି ଜୀବନ ଯାହାର ହାନି ନାହିଁ ହୁଏ। ନିହାତି ଭାବେ ଆପଣ ଶୁଣୁଥିଲେ କି ଜଣେ ପ୍ରତିକ୍ରିୟା ଦେଉଥିଲେ ଡଙ୍ଗା ସାହାଯ୍ୟରେ କିଭଳି ଭାବରେ ଏମାନେ ବିପଦପୂର୍ଣ୍ଣ ଭାବରେ ଆତଜାତ ହେଉଛନ୍ତି। ଯଦି ରାଜ୍ୟ ସରକାର କିମ୍ବା ବ୍ଲକ ପଇଥିଲା ବ୍ଲକ ପ୍ରଶାସନ ହୁଅନ୍ତୁ କିମ୍ବା ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ଏମାନଙ୍କୁ ଯଦି ଲାଇଫ୍ ଜ୍ୟାକେଟ୍ର ସୁବିଧା କରନ୍ତେ, ତାହେଲେ ଆଗାମୀ ଦିନରେ ଏଠିକାର ଛାତ୍ରଛାତ୍ରୀମାନେ ଯେଉଁମାନେ କି ଅନ୍ୟ ସ୍ଥାନକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି କିମ୍ବା ଅନ୍ୟ କିଏ ଯାଉଛନ୍ତି ସେମାନେ ସୁବିଧାରେ ଯାଇପାରନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବେ। ଆଜ୍ଞା, ଆପଣ କେନ୍କେ ଯାଉଛନ୍, କେନ୍କେ ଯାଉଛନ୍, କାହିଁ ଯାଉଛନ୍? ଦେଖନ୍ତୁ, ଜଣେ ଶିକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ କିନ୍ତୁ ପ୍ରତିକ୍ରିୟା ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି। ତାହେଲେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ରାଜ୍ୟ ସରକାର ବ୍ରିଜ୍ ନିର୍ମାଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ଡିମ୍ଡିମି ପିଟୁଛନ୍ତି, ଏଠି ନା କେଉଁଠି ନା କେଉଁଠି ଯେଉଁ ଆଗଲପୁର ଯେଉଁ ଲୁଇସିଙ୍ଗା ଅଛି, ଏ ଅଞ୍ଚଳର ଉପାନ୍ତ ଅଞ୍ଚଳ ଅଛି, ଉପାନ୍ତ ଅଞ୍ଚଳରେ ପ୍ରଶାସନ ପହଞ୍ଚି ପାରିନାହିଁ ଏବଂ କିଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଏଠିକାର ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି, ତାହେଲେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏ ଡଙ୍ଗାଘାଟକୁ ଆସିକି ଏମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରି ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀମାନେ ପାର ହେଉଛନ୍ତି ନା ଏଭଳି ଭାବରେ ବିପଦପୂର୍ଣ୍ଣ ଆକାରରେ ନଈ ପାର ହେଉଛନ୍ତି। ଲୋଏସିଆରୁ ରାଧେଶ୍ୟା ମହାତି, ଅର୍ଗସ୍ ନ୍ୟୁଜ୍।